ଶାସନକୁ ଆସିଛନ୍ତି, ସେମାନଙ୍କ ମୁହଁରୁ ଏପର୍ଯ୍ୟନ୍ତ ପଦୁଟିଏ ବାହାରିଲା ନାହିଁ ଯେ ବିଜୁବାବୁଙ୍କ ବିରୁଦ୍ଧରେ ତାଙ୍କର ଦଳର ଜଣେ ଏମ୍ପି ଏଭଳି ଭାବରେ ବକ୍ତବ୍ୟ ଦେଲେ। କିନ୍ତୁ ଓଡ଼ିଶାର ଯେଉଁମାନେ ନିର୍ବାଚିତ ହୋଇକି ଯାଇଛନ୍ତି ଏମ୍ପିମାନେ, ଏପର୍ଯ୍ୟନ୍ତ ପଦେ କଥା କହୁନାହାନ୍ତି ଲୋକସଭାରେ। ଆମର ରାଜ୍ୟସଭାରେ ଯେଉଁ ଏମ୍ପିମାନେ ଆମ ଦଳରୁ ଯାଇଛନ୍ତି, ସେଇମାନେ ଆଜି ରାଜ୍ୟସଭାରେ ଏକଥା ଉପସ୍ଥାପନ କରିଛନ୍ତି ଏବଂ ବିଜୁବାବୁଙ୍କୁ ଯେଉଁଭଳି ଭାବରେ ଅସମ୍ମାନଜନକ କଥା କୁହାଯାଇଛି, ତାକୁ ପ୍ରତ୍ୟେକ ଓଡ଼ିଆ ନିନ୍ଦା କରୁଛନ୍ତି। ଓଡ଼ିଶାର ପ୍ରତ୍ୟେକ ମଣିଷଙ୍କ ପ୍ରତି ଏହା କଷ୍ଟ ଦେଇଛି। ସାରା ଭାରତବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ନାଁ କହିଲେ ଯେଭଳି ଭାବରେ ଓଡ଼ିଆ ମାଟିକୁ ଚିହ୍ନନ୍ତି, ବିଜୁ ପଟ୍ଟନାୟକଙ୍କ ନାଁ କହିଲେ ଓଡ଼ିଶାକୁ ଚିହ୍ନନ୍ତି। ବିଜୁ ପଟ୍ଟନାୟକ ହେଉଛନ୍ତି ଏଇଭଳି ଜଣେ ନେତା, ଯାହାକୁ ଦେଖା କରିବା ପାଇଁ ସେତେବେଳର ପ୍ରାଇମ୍ ମିନିଷ୍ଟର ଓଡ଼ିଶା ଭବନ ଆସୁଥିଲେ। ଏଭଳି ଜଣେ ନେତା ଆଉ କେହି ଓଡ଼ିଶାରେ ସୃଷ୍ଟି ହେଇନାହାନ୍ତି। ଏବଂ ସେ ଯେତେବେଳେ ଦେହତ୍ୟାଗ କଲେ, ତାଙ୍କ ଉପରେ ରଷିଆର ଜାତୀୟ ପତାକା, ଇଣ୍ଡୋନେସିଆର ଜାତୀୟ ପତାକା, ଭାରତବର୍ଷର ଜାତୀୟ ପତାକା, ତିନୋଟି ରାଷ୍ଟ୍ରର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା। ତାଙ୍କୁ ଏଭଳି ଅସମ୍ମାନଜନକ କଥା, ଜଣେ ଝାଡ଼ଖଣ୍ଡର ଏମ୍ପି ଏଭଳି ଅସମ୍ମାନଜନକ କଥା କହିବା ଏକ ନିନ୍ଦନୀୟ କଥା। ଯେଉଁଭଳି ଭାବରେ ସେ ଅସମ୍ମାନଜନକ କଥା କହିଛନ୍ତି, ସେ ଲୋକଙ୍କ ପାଖରେ କ୍ଷମା ମାଗନ୍ତୁ, ଓଡ଼ିଆ ଜାତି ପାଖରେ କ୍ଷମା ମାଗନ୍ତୁ। ଏବଂ ଯେଉଁଭଳି ଭାବରେ ସେ ଦିଲ୍ଲୀରେ ପ୍ରେସ୍ର ଭାଇ ଭଉଣୀମାନଙ୍କୁ କହିଛନ୍ତି, ସାରା ଭାରତବର୍ଷରେ ଯେଉଁ ସମ୍ମାନ ବିଜୁବାବୁଙ୍କର ଅଛି, ସେ ସମ୍ମାନକୁ କ୍ଷୁଣ୍ଣ କଲା ଭଳିଆ କଥା କହିଛନ୍ତି। ହୁଏତ କେଉଁଠି ବିଜେପି ତାଙ୍କ ନେତାଙ୍କୁ ଖୁସି କରିବା ପାଇଁ ସେ କହିଥାଇ ପାରନ୍ତି। ସେଥିରେ ସେ କ୍ଷମା ମାଗନ୍ତୁ, ତୁରନ୍ତ ଏକଥାକୁ ୱିଡ୍ର କରନ୍ତୁ ଏବଂ ପ୍ରତ୍ୟେକ ଭାରତବାସୀଙ୍କ ପାଖରେ, ଓଡ଼ିଆ ଲୋକଙ୍କ ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ। ନଚେତ୍ ବିଜୁ ଜନତା ଦଳ ଆକୁ ସହଜରେ ଗ୍ରହଣ କରିନାହିଁ କି କରିପାରିବ ନାହିଁ। ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପାଖକୁ ଯିବ ଏବଂ ବିଜୁ ଜନତା ଦଳ ତାର ଦୃଢ଼ ନିନ୍ଦା କରୁଛି। ଯେଉଁଭଳି ଭାବରେ ନିଶିକାନ୍ତ ଦୁବେ ଅସମ୍ମାନଜନକ କଥା, ଓଡ଼ିଆ ମାଟିକୁ, ଓଡ଼ିଆ ବରପୁତ୍ରଙ୍କୁ, ଓଡ଼ିଆ ଜାତିକୁ ଅସମ୍ମାନ କରିଛନ୍ତି, ତାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ତୁରନ୍ତ ଏକଥାକୁ ସେ ୱିଡ୍ର କରନ୍ତୁ ଏବଂ ଭାରତବାସୀଙ୍କ ପାଖରେ, ଓଡ଼ିଆବାସୀଙ୍କ ପାଖରେ କ୍ଷମା ମାଗନ୍ତୁ।